ଆମର ପାଞ୍ଚ ନମ୍ବର ୱାର୍ଡ ଆଉ ଦଶ ନମ୍ବର ୱାର୍ଡ ଖାଲି ପାଞ୍ଚ ନମ୍ବର ଦଶ ନମ୍ବର ୱାର୍ଡ ଯେଉଁମାନେ ଇଏ COVID-19 ସବୁ ଅସୁବିଧାର ସମ୍ମୁଖୀନ ମାନେ ଯାହାର ଚଳିବା ପୁରା ଅକ୍ଷମ ସେଇମାନଙ୍କୁ 20 ଜଣଙ୍କୁ ପରିବାରଙ୍କୁ ଦିଆହେଇଛି। ଗୋଟେ ପୁଡ଼ିଆ ଦାମ ହେଉଛି 500 ଟଙ୍କା 20 ଜଣଙ୍କୁ ଦିଆହେଇଛି। ଆଉ ଅଲଗା ଲୋକ ଯେଉଁମାନଙ୍କର ଚଳିବା ଅକ୍ଷମ କିଛି ତାଙ୍କର ରୋଜଗାର ଅକ୍ଷମ କିଛି ନାହିଁ ଏଇ COVID-19 ଭିତରେ ହେଉଛି ସେମାନେ ବାହାରକୁ ବି ରୋଜଗାର କରିବାକୁ ନାହିଁ ମାନେ କାହାର ବିଧବା ଲୋକ ଯେଉଁମାନଙ୍କର ବି ଗୋଡ଼ ହାତ ଅଛି ସେମାନଙ୍କର ପାରାଲିସିସ୍ ଆଉ କିଛି ଅକ୍ଷମ ହ୍ୟାଣ୍ଡିକ୍ୟାପ୍ ଲୋକ ଏମିତି ସବୁ ଲୋକଙ୍କୁ ଦିଆହେଇଛି ଆଉ।